ଏହେଲେ ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଫିଚା ଗ୍ରାମର ହରିଶ୍ଚନ୍ଦ୍ର ନାୟକ। ସେ ଡଙ୍ଗରଫିଚା ଗ୍ରାମସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମେସେଞ୍ଜର ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। ଦୀର୍ଘ 26 ବର୍ଷ ଏହି ବ୍ୟାଙ୍କ ପାଇଁ ସେ କାମ କରିଥିଲେ। ବର୍ତ୍ତମାନ ଅବସରର 8 ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କୁ ପେନ୍ସନ୍ ମିଳିପାରି ନାହିଁ। ପେନ୍ସନ୍ ପାଇବା ପାଇଁ ଡହଳ ବିକଳ ହୋଇ ଧାଇଁ ଧାଇଁ ନୟାନ୍ତ ହେଲେଣି। ଏବେ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ନନ୍ଦାହାଣ୍ଡି ବ୍ରାଞ୍ଚରେ କାମ କରୁଥିଲି, ୟୁଜି ବ୍ୟାଙ୍କରେ ଚାକିରି ସରିବାରୁ ପଳାଇଲି ସାର୍। ମୋର ଦୁଃଖ କିଏ ବୁଝୁନାହାନ୍ତି, କହି କହି ଥାକିଗଲେଣି। ସରକାର ଦାବି କରୁଛି ମୋର ପେନ୍ସନ୍ ଦିଅନ୍ତୁ। ଗୋଟେ ପିଲା ଥିଲା, ସେ ମରିଗଲେ, ଆଉ ପୋଷିବାକୁ ଆମକୁ କିଏ ନାହାନ୍ତି ଆଜ୍ଞା। ନନ୍ଦାହାଣ୍ଡି ବ୍ଲକ ବ୍ୟାଙ୍କରେ ଚାକିରି କରୁଥିଲେ, ମେସେଞ୍ଜର ଥିଲେ, ଚାକିରି ସରିକିରି 8 ବର୍ଷ ହେଇଗଲା, ପେନ୍ସନ୍ ଦେଉନାତେ, ରଖିଲା ପଇସା ଦେଉନାତେ, ଯାଇ ଯାଇ ହାଲିଆ ହେଇଗଲୁଣି, କିଏ ଆମର କଥା ଶୁଣିଲେ ନାହିଁ, ବୁଝିଲେ ନାହିଁ, ଥିଲା ପଇସା ମଧ୍ୟ ଦେଲେ ନାହିଁ। ପୁଅ ଗୋଟେ ଥିଲା, ଚଳଉଥିଲା, ସବୁକିଛି କରୁଥିଲା। ହେଡ଼ ଅଫିସ୍ ଗଲୁ, ବଲାଙ୍ଗୀର ଗଲୁ, ଭୁବନେଶ୍ୱର ଗଲୁ, ସବୁଆଡ଼େ ବୁଲିଲୁ, କିଏ ମିଶା ଆମର କଥା ବୁଝିଲେ ନାହିଁ। ଯିଏ ବର୍ତ୍ତମାନ ପେନ୍ସନ୍ ପାଇଁ ବୋଲିକି ଡହଳ ବିକଳ ଅବସ୍ଥାରେ ଅଛନ୍ତି, ତାଙ୍କର ଚାରିପ୍ରାଣୀ କୁଟୁମ୍ବ, ତାଙ୍କର ଏକମାତ୍ର ଭେଣ୍ଡା ପିଲା ଯିଏ ସିଏ ହୃଦଘାତରେ ଚାଲିଗଲା, ସେ ନିଜେ ପାରାଲିସିସ୍ ହୋଇଯାଇଛି ତାଙ୍କୁ, ଆଉ ସେ ଆ ସହିତ ସେ ମଧୁମେହରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଘରକୁ ଆଉ ବାହାରକୁ ଯିବା ଲୋକ ବୋଲି ପୁରୁଷ ପିଲା ଆଉ କିଏ ନାହାନ୍ତି ତାଙ୍କର ଘରେ, ଅତ୍ୟନ୍ତ ଦୟନୀୟ ଭାବରେ ସେ ତାଙ୍କର ଜୀବନ ବିତାଉଛନ୍ତି ଆଜ୍ଞା। ଅନୁରୋଧ କରିବି ସରକାର ଆଉ ତାଙ୍କର ବ୍ୟାଙ୍କ କର୍ତ୍ତୃପକ୍ଷକୁ ଯଥାଶୀଘ୍ର ଏ ପେନ୍ସନ୍ ତାଙ୍କୁ ଲାଗୁ କରାଯାଉ। ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ଡଙ୍ଗରଭେଚା ଗ୍ରାମରେ ପରିବାର ସହ ରହିଆସୁଥିଲେ। ପରିବାରର ଅସୁବିଧା ଯୋଗୁଁ ପୁଅ ଜଣେ ଠିକାଦାରଙ୍କ ପାଖରେ କାମ କରି ଯାହା ରୋଜଗାର କରୁଥିଲେ ତାହାକୁ ନେଇ ପରିବାର ଚଳାଯାଉଥିଲା, କିନ୍ତୁ ଦୈବ ତାହା ବି ସାଥ୍ ଦେଲାନି। ବର୍ଷେ ତଳେ ହୃଦଘାତରେ ପୁଅ ପ୍ରାଣ ହରାଇଛନ୍ତି। ରୋଜଗାରିଆ ଏକମାତ୍ର ପୁଅକୁ ହରାଇ ବର୍ତ୍ତମାନ ପରିବାରବର୍ଗ ଭାଙ୍ଗି ପଡ଼ିଥିବା ବେଳେ ସ୍ତ୍ରୀ, ବିଧବା ବୋହୂ ଓ ନାତୁଣୀର ଭବିଷ୍ୟତକୁ ନେଇ ଚିନ୍ତାରେ ହରିଶ୍ଚନ୍ଦ୍ର। ଗୋଟିଏ ପଟେ ପେନ୍ସନ୍ ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହରିଶ୍ଚନ୍ଦ୍ର ନୟାନ୍ତ ହେଉଥିବା ବେଳେ ପକ୍ଷାଘାତ ଯୋଗୁଁ ଖଟରେ ପଡ଼ି କିଭଳି ପରିବାର ଚାଲିବ ସେ ନେଇ ଚିନ୍ତାରେ ରହୁଛନ୍ତି। ୟୁଜି ବ୍ୟାଙ୍କ ଚେୟାରମ୍ୟାନ୍, ଜିଲ୍ଲା ପ୍ରଶାସନ, ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଯୁଦ୍ଧକାଳୀନ ଭିତ୍ତିରେ ତାର ପେନ୍ସନ୍ ଯାହା ପାଇବା ପ୍ରାପ୍ୟ ଦେବା ବ୍ୟବସ୍ଥା କରିବେ। ଯଦି ନ କରିବେ ତାକୁ ନେଇକିରି ବାଧ୍ୟ ହୋଇକିରି ବ୍ୟାଙ୍କ ଆଗରେ ଧାରଣା ଦେବୁ, ରାଜରାସ୍ତାକୁ ଓହ୍ଲିବୁ, ନନ୍ଦାହାଣ୍ଡି ବ୍ଲକ ବନ୍ଦ ଡାକରା ଦେବୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।